ଆଜିର କବିତାଟି ହେଉଛି ଅଦୃଶ୍ୟ ପ୍ରେମର ସ୍ପନ୍ଦନ। ତ କବିତାଟି ହେଲା, ଦୁଇ ଅଜଣା ପକ୍ଷୀ ଅଜଣା ରାସ୍ତାରେ, କେବେ ଦେଖା ନାହିଁ ଦୁଃଖ କି ସୁଖରେ। ନା ଅଛି ସାକ୍ଷାତ ନା ଅଛି ଆଳାପ, ତଥାପି ବଢ଼ୁଛି ହୃଦୟର ତାପ। ଭାବନାର ସ୍ରୋତେ ଭାସି ଚାଲିଛନ୍ତି, ଅଲିଖିତ ପ୍ରେମେ ମାତି ଯାଇଛନ୍ତି। ଏ ପ୍ରେମ ନୁହେଁ କୌଣସି ଶବ୍ଦର ବନ୍ଧନ, ଏ ପ୍ରେମ ସତେ ମନର ଆଲିଙ୍ଗନ। ଅନୁଭୂତିରୁ ସିନା ଗଢ଼ି ଉଠେ ପ୍ରୀତି, କିନ୍ତୁ ଏ ପ୍ରେମ ଲେଖିଛି ଅନ୍ୟ ଏକ ଗୀତି। ସ୍ୱପ୍ନରେ ଆସିଛ ପ୍ରତିଦିନ ରାତିରେ, ତୁମରି ସାଥେ ସତେ ପ୍ରୀତି ଆସିଛି। ତୁମର ଅଜଣା ମଧୁର ବାଣୀ ଦେଇଛି ମୋ ମନରେ ପ୍ରେମର କାହାଣୀ। କେବେ ଦେଖା ନାହିଁ ତୁମର ମୁହଁ, ତଥାପି ମନରେ ଆଙ୍କୁଛି ତୁମରି ଚିହ୍ନ। ଏମିତି ବି ହୁଏ କିଛି ପ୍ରେମର କାହାଣୀ, ଯେଉଁଠି ନଥାଏ ସାକ୍ଷରତାର ନାଁ, କେବଳ ଦୁଇଟି ହୃଦୟର ସ୍ପନ୍ଦନ, କେବଳ ଦୁଇଟି ଆତ୍ମାର ମିଳନ। ଏ ପ୍ରେମ ସତରେ ଏକ ଅନୁଭୂତି, ଯାହା କହିପାରେନି କୌଣସି ଭାଷା। ଏହା ଏକ ନୀରବ ଶବ୍ଦର ଲୀଳା, ଯେଉଁଠି ଅନେକ ପ୍ରେମୀ ମନ ବୁଝାନ୍ତି। ଏ ପ୍ରେମର ନାଁ କ'ଣ ଦେବି ମୁଁ ଆଜି, ଯାହା କେବେ ଆରମ୍ଭ ନୁହେଁ କି ନୁହେଁ ଶେଷ। ଏ ପ୍ରେମ ଏକ ଭାବ, ଏକ ଅନୁଭୂତି, ଯାହା ସମୟର ସୀମାକୁ ଅତିକ୍ରମ କରି ଯାଉଛି। ଯେଉଁଠି ନଥାଏ ଶବ୍ଦର ଆବଶ୍ୟକତା, କେବଳ ହୃଦୟର ଭାଷା ବୁଝାପଡ଼େ। ଏ ପ୍ରେମ ଥିଲା, ଏ ପ୍ରେମ ରହିଛି, ଯାହା କେବେ ଶେଷ ହେବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆ ଥିବ, ଏ ପ୍ରେମ ସବୁଦିନ ପାଇଁ ତିଷ୍ଠି ରହିଥିବ।